ବରହମପୁର ଷ୍ଟାଇଲରେ ଟିକେ ଦେଉଛନ୍ତି ଆପଣ ଆଳୁଦମ ଘୁଗୁନି ଆଉ ଏଇ ପତ୍ରରେ ଦେଉଛନ୍ତି ଟିକେ ଡିଫରେଣ୍ଟ ଲାଗୁଛି। ভাই নমস্কার, ভাই আপনার নামটা? মনোরঞ্জন দাস। ভাই দোকান কত পুরনো হল? দোকান 20 বছর হল। আচ্ছা, কোন সব আইটেম দৌছেন? ইডলি, উপমা, পুরি, বড়া, চপ, ছানাপোড়, আলু ভর্তা, ঘুগনি। আচ্ছা, এত কি আইটেম হচ্ছে?
କେମିତି ଆରମ୍ଭ କରିଥିଲେ ଏଇ ଦୋକାନଟା କହିବେ ଟିକେ? ଆରମ୍ଭ ସକାଳବେଳେ ମୁଁ ଆଗରୁ ବିଜୟବାଡ଼ା ଥିଲି, ସେଠି ଶିଖିକି ଆସିଲି। ବିଜୟବାଡ଼ା ବିଶାଖାପଟନମ? ଆଚ୍ଛା, ସେଠି ଶିଖିଥିଲେ? ସେଠୁ ଆସି ବରହମପୁର ଥିଲି। ଫେର ବରହମପୁର ବି ଗଲେ? ଆଚ୍ଛା, ବଢ଼ିଆ। ସେ ଦୋକାନଟା ହେଲାଣି 45 ବର୍ଷ। 45 ବର୍ଷ ଆଗରେ ଏଇଟା ଏଇ ଦୋକାନଟା କାଟିବ ଭାଇ ଦୋକାନ। ଆଚ୍ଛା, ଆମେ ଦୁଇ ଭାଇ କଟରେ ରାତି ଦୋକାନ, ତାପରେ ମ୍ୟାରେଜ ହେବାଠାରୁ ସକାଳବେଳେ ଆମ ଦୋକାନ ମୋର ହେଲା। ଆଚ୍ଛା, ବଢ଼ିଆ। ତାହେଲେ ଟିକେ ବରହମପୁର ଷ୍ଟାଇଲ ଟିକେ ଦେଉଛନ୍ତି ଆପଣ, ଆଳୁଦମ ଘୁଗୁନି ଆଉ ଏଇ ପତ୍ରରେ ଦେଉଛନ୍ତି, ଟିକେ ସେ ଡିଫରେଣ୍ଟ ଲାଗୁଛି। ତ ଆପଣ ଟାଇମିଂ କେତେ ରହୁଛି? ଟାଇମ ସକାଳ 6ଟାରୁ ଦିନ 12ଟା। ସକାଳ 6ଟାରୁ ଦିନ 12ଟା। ଆଚ୍ଛା, ଘରେ ଏଇ ଘୁଗୁନି ଆଉ ଆଳୁଦମ କା କେତେବେଳେ ଆରମ୍ଭ କରିଦେଉଛନ୍ତି? ଆରମ୍ଭ ହେଉଛି ରାତି 4ଟାରେ। ରାତି 4ଟାରେ 4ଟାରୁ 6ଟାରେ ଗାଡ଼ି ନାଗୁଛୁ? ଆଚ୍ଛା, 6ଟା ଷ୍ଟାର୍ଟିଂ ବେପାର। ଆଚ୍ଛା, କେଉଁ କେଉଁ ଦିନ ଗାଁରେ କିଛି 12ଗାରେ ବନ୍ଦ ରୁହେ କି ଆପଣଙ୍କର? ସବୁଦିନ ତାହେଲେ ସେଇପଟେ ତାହେଲେ ଆପଣ ଶିଖିଥିଲେ ଏଇଟା ସବୁ, ସେଇଠୁ ଶିଖିକି ଆସିକି ତାପରେ ନିଜେ ଭାବିଲେ କି ନା ମୋର ଗୋଟେ କରିବି ବାଲେଶ୍ୱରରେ? ଆଚ୍ଛା, ବଢ଼ିଆ। ଆଚ୍ଛା, ଯେ ଆରମ୍ଭରେ ଛୋଟରୁ ଆରମ୍ଭ କରିଥିଲେ ତାପରେ ଏଇ ଗାଡ଼ିଟା ହେଲା ନା କେମିତି? ଆଚ୍ଛା, ତ ଆଇଟମ୍ ପ୍ରାଇସ୍ କେତେ କ'ଣ ରଖିଛନ୍ତି? 20 ଟଙ୍କା। ଆଚ୍ଛା, ପ୍ଲେଟ୍ ତାହେଲେ 20 ଟଙ୍କା ରଖିଛନ୍ତି, ବଢ଼ିଆ। ଭାଇନା, ଯେତେବେଳେ ଆରମ୍ଭ କରିଥିଲେ 20 ବର୍ଷ ତଳେ, ସେତେବେଳେ କେତେ ଦାମରେ ଦେଉଥିଲେ? 10 ଟଙ୍କାରେ। କ୍ୱାଣ୍ଟିଟି ସେ ସମାନ ଥିଲା? 6ଟା ଇଡ଼ଲି ଥିଲା ସେତେବେଳେ। ଆଚ୍ଛା, ଯେ ଇଡ଼ଲି ସାଙ୍ଗରେ କ'ଣ ସବୁ ଚଟଣି ଦେଉଛନ୍ତି? କୋଉ ଆଇଟମଟା ଲୋକ ବେଶୀ ପସନ୍ଦ କରନ୍ତି? ଇଡ଼ଲି ଉପମା ଉପରେ ବେଶୀ ମାଡ଼ ହୁଏ। ଆଚ୍ଛା, ଇଡ଼ଲି ଆଉ ଉପମା ନା, ବଢ଼ିଆ। ଆଉ ସେ ସନ୍ଧ୍ୟାବେଳେ କା ଦୋକାନରେ କ'ଣ ସବୁ ଦେଉଛନ୍ତି? ମସଲା ହଉଛୁ, ଆଉ ବିରି ବଟା ହଉଛୁ, ଅଦା ପେଶା ପୁଛି ହଉଛୁ, ସବୁ ଘର କାମ ଛେଣାପୋଡ଼ ତିଆରି ହଉଛୁ। ଆଚ୍ଛା, ବଢ଼ିଆ। ଆରମ୍ଭ କରିଥିଲେ ଏକଲା କରିଥିଲେ ସେତେବେଳେ? ଆଜ୍ଞା। ଏଇ ଜାଗାର ଲୋକେସନଟା କହିଦେବେ? ଆଚ୍ଛା, ଦି ଆପଣଙ୍କ ଦୋକାନର କିଛି ନାଁ ଅଛି କି? ଆଚ୍ଛା, ବଢ଼ିଆ। ଆଇଟମ୍ ଥରେ ଥରେ ଦେଖେଇଦେବେ।
अच्छा।